କାମାକ୍ଷାନଗର ବ୍ଲକ ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ଟାଙ୍ଗର ସରକାରୀ ବିଦ୍ୟାଳୟର ବାରଣ୍ଡାରେ ଆଜି ଜଣେ ଯୁବକ ମୃତ ଅବସ୍ଥାରେ ପଡ଼ି ରହିଛନ୍ତି। ମୃତ ଯୁବକ ଜଣକ ଭୈରପୁର ପଞ୍ଚାୟତ ରଗଡ଼ିପଡ଼ା ଗାଁର ଭୋଳାନାଥ ନାୟକଙ୍କ ପୁଅ ଅପନା ନାୟକ, ବୟସ 45 ପାଖାପାଖି। ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି ସେ ମାନସିକ ସ୍ତରରେ ସ୍ୱାସ୍ଥ୍ୟକର ନଥିବା ଜଣାପଡ଼ିଛି। ଗାଁର ଲୋକମାନଙ୍କର ଛୋଟ ମୋଟ କାମ କରି ଖାଇଥାନ୍ତି, ରାତି ହେଲେ କାହାର ବାରଣ୍ଡାରେ ଶୋଇପଡ଼ନ୍ତି। ତେବେ ଆଜି ସକାଳୁ ତାଙ୍କୁ ଟାଙ୍ଗର ପ୍ରାଥମିକ ବିଦ୍ୟାଳୟର ବାରଣ୍ଡାରେ ମରି ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଛନ୍ତି। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନଥିବା ଜଣାପଡ଼ିଛି। ସୂଚନା ରହିଛି ଯେ ତାଙ୍କର ଭାଇ ଜଣେ ଶିକ୍ଷକ ଓ ଭାଉଜ ଜଣେ ସରକାରୀ ନର୍ସ ଅଟନ୍ତି।